ଆଜ୍ଞା ନମସ୍କାର। ମୁଁ ଡକ୍ଟର ଅନିଲ କୁମାର ଦାସ, ସରକାରୀ ଆୟୁର୍ବେଦ ଚିକିତ୍ସକ। ଆଜି ଯେଉଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଡକ୍ଟର ଅନିଲ୍ସ ହେଲ୍ଥ ଟକ୍ ଟ୍ରିଟମେଣ୍ଟରୁ ମୁଁ କହୁଛି। ଆଜି ଆମର ଆଲୋଚ୍ୟ ବିଷୟ ହେଲା ଡାଇବେଟିସ୍, ଏହାର କାରଣ, ଲକ୍ଷଣ ଓ ଚିକିତ୍ସା। ମୋର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ଟି, ତାର ନାଁ ହେଲା ଡକ୍ଟର ଅନିଲ୍ସ ହେଲ୍ଥ ଟକ୍ ଏବଂ ଟ୍ରିଟମେଣ୍ଟ। ମୋର ଅନୁରୋଧ, ଆପଣମାନେ ଏଇ ଚ୍ୟାନେଲ୍ଟିକୁ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରି ମୋତେ ନିଶ୍ଚୟ ଭାବେ ଅନୁଗୃହୀତ କରିବେ। ମୋର ମୋବାଇଲ ନମ୍ବର, ଆପଣ ଯଦି କିଛି ଡାଉଟ୍ ଥାଏ, ତାହେଲେ ମୋର ନମ୍ବର, ମୋବାଇଲ ନମ୍ବର ହେଲା 9438335897। ଆଜିକାର ଆଲୋଚ୍ୟ ବିଷୟ ହେଲା ଡାଇବେଟିସ୍। ଆୟୁର୍ବେଦ ମତ ଅନୁଯାୟୀ ମଧୁମେହ ରୋଗର ଅର୍ଥ ପରିସ୍ରାରେ ମଧୁର ଅଂଶ ବା ସୁଗାର ମିଶିକରି ଯିବା ଏବଂ ପରିସ୍ରା ଧାରଣ କରି ନପାରି ବାରମ୍ବାର ହେବାକୁ ମଧୁମେହ କୁହାଯାଏ। ଆଧୁନିକ ମତରେ ବା ଏଲୋପାଥିକ ମତରେ ଡାଇବେଟିସ୍ର ଡେଫିନେସନ୍ ହେଲା, "Diabetes is a disease in which too much sugar or high blood glucose seen in the blood, or your body either does not make enough insulin or cannot use insulin in proper way. That means body becomes unable to turn food into energy." Again, diabetes is a lifestyle disease due to the lack of metabolism of food, by which body becomes unable to produce insulin from pancreas or process blood glucose known as blood sugar or diabetes. Insulin acts as key to let the blood sugar into body cells to use as energy. ତ ବର୍ତ୍ତମାନ ଏହା ତ ଗଲା ଆଧୁନିକ ମତରେ ଡେଫିନେସନ୍। ବର୍ତ୍ତମାନ ଆମେ ଜାଣିବା ଡାଇବେଟିସ୍ କେତେ ପ୍ରକାର। ଡାଇବେଟିସ୍ ସାଧାରଣତଃ ଆଧୁନିକ ମତରେ ଦୁଇ ପ୍ରକାରର, ଯଥା diabetes mellitus and diabetes insipidus. Diabetes mellitus ସାଧାରଣତଃ ତିନି ପ୍ରକାରର, ଯଥା ଟାଇପ୍ 1, ଟାଇପ୍ 2 ଏବଂ ଜେଷ୍ଟାସନାଲ ଡାଇବେଟିସ୍। ଟାଇପ୍ 1 ବିଷୟରେ ଆମେ କିଛି ଆଲୋଚନା କରିବା। ଯଥା ସାଧାରଣତଃ ଟାଇପ୍ 1 ଡାଇବେଟିସ୍କୁ ଜୁଭେନାଇଲ୍ ବା ଶିଶୁ ଡାଇବେଟିସ୍ ବୋଲି କୁହାଯାଏ, ଯେଉଁଥିରେ ସମ୍ପୂର୍ଣ୍ଣ ରୂପେ ଇନ୍ସୁଲିନ୍ କ୍ଷରଣ ବନ୍ଦ ହୋଇଯାଏ। ବାହାରୁ ଇନ୍ସୁଲିନ୍ ପ୍ରତିଦିନ ଦେବାକୁ ପଡ଼ିଥାଏ। ତେଣୁ ଏହାକୁ ଟାଇପ୍ 1ଟିକୁ ସାଧାରଣତଃ ଛୋଟ ପିଲାମାନଙ୍କୁ ହେଇଥାଏ। ଏଟାକୁ ଶିଶୁ ଡାଇବେଟିସ୍ କୁହାଯାଏ ବା ଜୁଭେନାଇଲ୍ ଡାଇବେଟିସ୍ କୁହାଯାଏ। ଦ୍ୱିତୀୟଟି ହେଲା ଟାଇପ୍ 2 ଡାଇବେଟିସ୍, ଡାଇବେଟିସ୍ ମେଲିଟସ୍। ଟାଇପ୍ 2 ହେଉଛି ସାଧାରଣତଃ ଡାଇବେଟିସ୍ରେ ଇନ୍ସୁଲିନ୍ ଠିକ୍ ଭାବେ ବ୍ଲଡ୍ ସୁଗାର ଲେଭେଲ୍ ମେଣ୍ଟେନ୍ କରି ନପାରି ଏହା ବ୍ଲଡ୍ ଗ୍ଲୁକୋଜକୁ ରକ୍ତରେ ବଢ଼େଇ ଦେଇଥାଏ। ତେଣୁ ଡାଇବେଟିସ୍ ହେଇଥାଏ। ଏହା ସାଧାରଣତଃ 30 ବର୍ଷ ପରେ ହେଇଥାଏ। ତେଣୁ ଏ ସାଧାରଣତଃ ଏଇଟିକୁ, ଏଇ ଯେଉଁ ଟାଇପ୍ 2 ଡାଇବେଟିସ୍କୁ ଆମେ କହିଥାଉ ଡାଇବେଟିସ୍ ବୋଲି। ଡାଇବେଟିସ୍ ମେଲିଟସ୍ର ଯେଉଁ ଟାଇପ୍ 2 ଡାଇବେଟିସ୍ ସାଧାରଣତଃ ଡାଇବେଟିସ୍ ବୋଲି ଧରାଯାଇଥାଏ। ବର୍ତ୍ତମାନ ଆମେ କରିବା ଯେ ଜେଷ୍ଟେସନାଲ ମାନେ ଡାଇବେଟିସ୍। ଜେଷ୍ଟେସନାଲ ଡାଇବେଟିସ୍ ହେଉଛି ସାଧାରଣତଃ ସ୍ତ୍ରୀ ଲୋକମାନଙ୍କୁ ହେଇଥାଏ ଏବଂ ଏହା ଗର୍ଭ ସମୟରେ ହେଇଥାଏ। ତେଣୁ ଗର୍ଭ ସମୟରେ ହେଇଥିବା ହେତୁ ଏହା ସେଇ ସମୟରେ ବ୍ଲଡ୍ ସୁଗାର ବଢ଼ିଯାଇଥାଏ ଏବଂ କ୍ରମଶଃ ଯେତେବେଳେ ଗର୍ଭ ହେଇସାରେ, ଆପଣଙ୍କ ଡେଲିଭରି ହେଇସାରିଲା ପରେ ସେଇଟା କ'ଣ ହୁଏ ନା କମି ଯାଇଥାଏ ବା ଟାଇପ୍ 2ରେ ଏଟା ପରିଣତ ହେଇଯାଏ, ଯଦ୍ୱାରା କି କ'ଣ ହୁଏ ନା ଟାଇପ୍ 2 ହେଇକି ଏହା କଣ୍ଟିନ୍ୟୁଅସଲି ଏଟା ଡାଇବେଟିସ୍ରେ ପରିଣତ ହେଇଯାଇପାରେ। କିନ୍ତୁ ସାଧାରଣତଃ ପ୍ରାୟ ହୁଏ ନାହିଁ, କିନ୍ତୁ ହେବାର ଚାନ୍ସ ଥାଏ। ଦୁଇ ନମ୍ବର ହେଲା ଡାଇବେଟିସ୍ ଇନ୍ସିପାଇଡସ୍। ସାଧାରଣତଃ ଏହା ଶରୀରରେ ଜଳତତ୍ତ୍ୱ ବା ଇଲେକ୍ଟ୍ରୋଲାଇଟ୍ ବାଲାନ୍ସ କମିଗଲେ ହେଇଥାଏ। ବହୁତ ଥର ପରିସ୍ରା ହୁଏ ଏବଂ ଶୋଷ ଲାଗେ, ମାତ୍ର ବ୍ଲଡ୍ ସୁଗାର ସ୍ତର ବା ଲେଭେଲ କମିପାରେ, ମାତ୍ର ବଢ଼ି ନଥାଏ। ତେଣୁ ବ୍ଲଡ୍ ସୁଗାର କମିଗଲା ମାନେ ଏଇ ଇନ୍ସିପିଡସ୍, ଡାଇବେଟିସ୍ ଇନ୍ସିପିଡସ୍ ଯେଉଁ ଡାଇବେଟିସ୍ଟି ହେଇଥାଏ, ଏହା ଏକ ହର୍ମୋନାଲ ଇମ୍ବାଲାନ୍ସ ରୋଗ ବୋଲି ଜଣାଯାଇଥାଏ। ଆମେ ଡାଇବେଟିସ୍ର ଲକ୍ଷଣ କ'ଣ ଜାଣିବା? ଅଧିକତର ପରିସ୍ରା ହୁଏ, ଅଧିକତର ତୃଷା, କ୍ଷୁଧା ବା ଭୋକ ହୁଏ, ତେଣୁ ଶୟନରେ ବ୍ୟାଘାତ ହୁଏ, ବହୁ ଜୋରରେ ଶୋଷ ଲାଗେ, ଅତି ଦୁର୍ବଳ ଲାଗେ ବା ୱିକ୍ ଲାଗେ ଏବଂ ସମୟ ସମୟରେ tingling sensation in the body ବା ଥରିଲା ଭଳି ଲାଗିଥାଏ। ଓଜନ ହ୍ରାସ ବା ୱେଟ୍ ଲସ୍ ହେଇଥାଏ। ପ୍ରାୟ ଦେଖାଯାଏ ରାତିରେ ରୋଗୀର ଦେହ ପ୍ରାୟ ବିନ୍ଧିଥାଏ, ଗୋଡ଼ ହାତ ସବୁ ବିନ୍ଧିଥାଏ। ଚକ୍ଷୁର ଆଇସାଇଟ୍ କମିଯାଇଥାଏ ବା ଚକ୍ଷୁ ଶକ୍ତି କମିଯାଇଥାଏ। ସହବାସ ଶକ୍ତି ବା ସେକ୍ସ ପାୱାର ମଧ୍ୟ କମିଯାଏ। କୌଣସି କାମ କରିବାକୁ ଇଚ୍ଛା ହୁଏ ନାହିଁ। ପରିସ୍ରା ପରୀକ୍ଷା କଲେ ସୁଗାର ଅଂଶ ବା ବ୍ଲଡ୍ ଗ୍ଲୁକୋଜ୍ ଦେଖାଯାଇଥାଏ। ଖାଦ୍ୟ ପୂର୍ବରୁ ଫାଷ୍ଟିଂ ବ୍ଲଡ୍ ସୁଗାର ଏବଂ ଖାଦ୍ୟ ଖାଇବାର 2 ଘଣ୍ଟା ପରେ ପୋଷ୍ଟ ପ୍ରାଣ୍ଡିଆଲ କଲେ ଜଣାଯାଏ। ଅର୍ଥାତ୍ ଏଫ୍ ବି ଏସ୍, ଫାଷ୍ଟିଂ ବ୍ଲଡ୍ ସୁଗାରରେ ଆପଣ 80ରୁ 120 ମିଲିଗ୍ରାମ ପର ଡିଏଲ୍ ଯଦି ହେଲା, ତାହେଲେ ଏଟା ନର୍ମାଲ। କିନ୍ତୁ ତାଠାରୁ 120 ଏମ୍ ଜି ପର ଡିଏଲ୍ ଯଦି ହୁଏ, ବେଶୀ ହୁଏ, ତାହେଲେ ସେଟା ଆବନର୍ମାଲ ବା ଡାଇବେଟିସ୍ ବୋଲି ଧରାଯିବ। ପିପିରେ, ପୋଷ୍ଟ ପ୍ରାଣ୍ଡିଆଲରେ କ'ଣ ହୁଏ? 140ରୁ 199 ମିଲିଗ୍ରାମ ପର ଡିଏଲ୍ ପର୍ଯ୍ୟନ୍ତ ଯଦି ରହେ, ତାହେଲେ ସେଟା ନର୍ମାଲ ବୋଲି ଧରାଯାଏ। ସାଧାରଣତଃ 200 ଉପରେ ହେଲେ ଏହାକୁ ମାନେ ପିପିଟା ପଜିଟିଭ ଅଛି ବୋଲି ଧରାଯିବ। ବର୍ତ୍ତମାନ ଆମର ମାନେ ଲକ୍ଷଣ ତ ଆମେ ଜାଣିପାରିଲେ। ବର୍ତ୍ତମାନ ହେଉଛି କାରଣ ବା କଜେସ୍। କାରଣ ଗୁଡ଼ିକ, ଡାଇବେଟିସ୍ ମୁଖ୍ୟତଃ ଏହା ବଂଶଜ ବା ହେରିଟାରୀ କାରଣରୁ ହୋଇଥାଏ। 2 ନମ୍ବର ହେଲା ପରିଶ୍ରମ ନ କରି ଖାଇ ପିଇ ବସି ରହିଲେ ହୋଇଥାଏ। ଅତି ମୂଳ ଜାତୀୟ ପରିବା ବା ଫଳ, ତେଲ, ମିଠା ଖାଇଲେ ହୋଇଥାଏ। ଅତି ମଦ୍ୟପାନ ତଥା କାର୍ବୋହାଇଡ୍ରେଟ୍ ଜାତୀୟ ଖାଦ୍ୟ ସେବନରୁ ହୁଏ। ଅତି ଚିନ୍ତା ସହ ଅନିୟମିତ ଆହାର କଲେ ହୁଏ। ତା ଛଡ଼ା ବି ଆପଣ ଅତି ଚିନ୍ତା କଲେ ହେଇଥାଏ। ଯେତେବେଳେ ମେଣ୍ଟାଲ ଷ୍ଟ୍ରେସ୍ ହୁଏ, ତା ଦେହରେ ଆପଣଙ୍କ ଡାଇବେଟିସ୍ ସହ ହାଇ ବ୍ଲଡ୍ ପ୍ରେସର ମଧ୍ୟ ବଢ଼ିଥାଏ। ଛାଡ଼ି ଦିଅନ୍ତୁ, ଡାଇବେଟିସ୍ ହେବାର ଚାନ୍ସ ବେଶୀ ଅତି ଚିନ୍ତା କଲେ। ଆତ୍ମ ବା ନିଜ ଚିକିତ୍ସା ବା ସେଲ୍ଫ କନସିୟସ୍ ଟ୍ରିଟମେଣ୍ଟ, ଯଦି ସେଲ୍ଫ କନସିୟସ୍ ଆପଣ ରହିବେ, ତାହେଲେ ଏଇ ରୋଗଟିକୁ ଆପଣ ଭଲ କରିପାରିବେ। ସେଲ୍ଫ କନସିୟସ୍ କ'ଣ ହେଲା? ଉପରୋକ୍ତ ଯେଉଁ କାରଣ ଗୁଡ଼ିକ କୁହାଗଲା, ସେ କାରଣ ଗୁଡ଼ିକ ଆପଣ ବର୍ଜନ କରିବେ ଏବଂ ଚିକିତ୍ସା କରିବେ। ମିଠା, ମୂଳ ଜାତୀୟ ଖାଦ୍ୟ, ଭାତ ଆଦି ସମସ୍ତ ଶ୍ୱେତସାର ଓ ତୈଳ ଜାତୀୟ ଖାଦ୍ୟ ଖାଇବା ନିଷେଧ। ଖାଦ୍ୟ ଅଧା ପେଟ, ଠିକ୍ ସମୟରେ ଖାଇବା ଉଚିତ। ଫୁଲ ପେଟେ ଖାଇବା ଅନୁଚିତ। ଖାଦ୍ୟ ଓଜନ ଓ ବୟସ, ଉଚ୍ଚତା ଅନୁସାରେ ଅଧିକ ଥିଲେ ଉପବାସ ଏବଂ ଖାଦ୍ୟର ପରିମାଣ କମାଇ ଖାଇବା ଉଚିତ। ଆପଣ କାର୍ବୋହାଇଡ୍ରେଟ୍ ଜାତୀୟ ବା ଭାତ ଫାତ ଇତ୍ୟାଦି, ଭାତ, ମିଠା ଇତ୍ୟାଦି ଖାଇବା ସମ୍ପୂର୍ଣ୍ଣ ବର୍ଜନୀୟ। ଶାରୀରିକ ପରିଶ୍ରମ ରେଗୁଲାର କରିବେ, ନିରାମିଷ ଭୋଜନ ରେଗୁଲାର କରିବେ ଏବଂ ପ୍ରାତଃ ଭ୍ରମଣ ବା ମର୍ଣ୍ଣିଂ ୱାକ୍ ଏବଂ ସାନ୍ଧ୍ୟ ଭ୍ରମଣ, ଇଭିନିଂ ୱାକ୍ ରେ ଏସ୍ ଟି ଏସ୍, ଏଇଟା ହେଉଛି ମୋର ପର୍ସନାଲ ଗୋଟିଏ ମେଥଡ଼ ମୁଁ ତିଆରି କରିଛି, STS, span, time, speed. ଆପଣ ସପ୍ତାହକୁ ଥରେ ଯେତିକି ପାରିବେ ମାନେ ଆପଣଙ୍କର ବଢ଼େଇବା ଉଚିତ। ଆପଣ ସ୍ପାନ୍ ଯେଉଁ ସମୟଟା ବଢ଼େଇବେ ନା, ଆପଣଙ୍କୁ ଯେତିକି ବାଟ ଯାଉଥିଲେ ସେତିକି ତା ବେଶୀ ବାଟ ଟିକେ ଯିବେ। ଟାଇମ୍ ଆପଣ କିଛି ବଢ଼େଇବେ, 1 ମିନିଟ୍ ହଉ ବରଂ, ଅଧା ମିନିଟ୍ ହଉ ବରଂ ବଢ଼େଇବେ। ଏବଂ ସ୍ପିଡ୍, ଯେତିକି ସମୟ ଭିତରେ ଆପଣ ସେଇ ସମୟ, ସେଇ ଜାଗା, ସେଇ ସ୍ପାନ୍ଟିକୁ ବା ସେ ଯେତିକି ବାଟ ଆପଣ କଭର କରୁଥିଲେ, ସେ କଭରଟାକୁ ଆପଣ କ'ଣ କରିବେ ନା, ସେଇ କଭରଟାକୁ ଆଉ ଟିକେ କିଛି 1 ମିନିଟ୍ ହଉ, 2 ମିନିଟ୍ ହଉ, କମେଇ କମେଇ କରିବା ଉଚିତ। ବର୍ତ୍ତମାନ ଆମେ ଦେଖିବା ତୁଟୁକା ଚିକିତ୍ସା। ତୁଟୁକା ଚିକିତ୍ସା ଅର୍ଥାତ୍ ଯେ ହୋମଲି ଟ୍ରିଟମେଣ୍ଟ, ଘର ଭିତରେ ଆମେ କ'ଣ ମାନେ ଆପଣଙ୍କର ଡାଇବେଟିସ୍ର ଟ୍ରିଟମେଣ୍ଟ କରିପାରିବା। ଡାଇବେଟିସ୍ ହେଲା 50 ଗ୍ରାମ କଲରା ଫଳ ବା ପତ୍ର ରସ ସକାଳେ ପାନ କରିବେ, ଫଳରେ ରକ୍ତଗତ ଶର୍କରା କମ୍ ହୋଇଥାଏ। ଲିଭର, ଷ୍ଟୋମାକର କ୍ରିୟା ବଢ଼ାଇ ପାନକ୍ରିଆଜକୁ ଉତ୍ତେଜିତ ବା ଷ୍ଟିମୁଲେଟ୍ କରି ଇନ୍ସୁଲିନ୍ ସ୍ରାବ ବଢ଼ାଇଥାଏ, ଫଳରେ ଡାଇବେଟିସ୍ ଭଲ ହେବାରେ ସାହାଯ୍ୟ କରିଥାଏ। ଆଚ୍ଛା, ଅପରାହ୍ନ ଖାଦ୍ୟ ବା ଆପଣଙ୍କର ଯେଉଁ ଲଞ୍ଚ ଖାଉଛନ୍ତି, 1 ଚାମଚ ଖାଦ୍ୟ ପରେ ଆପଣ 1 ଚାମଚ ଜାମୁକୋଳି ଚୂର୍ଣ୍ଣ ସେବନ କରିବା ଉଚିତ। ଏବଂ ତିନି ନମ୍ବର ହେଲା, ରାତ୍ର ଖାଦ୍ୟ ପରେ ଏକ ଚାମଚ ମେଥି ଚୂର୍ଣ୍ଣ ଆପଣ ସେବନୀୟ। ଚାରି ନମ୍ବର ହେଲା, ଅଁଳା ରସ ସହ ଘୃତକୁମାରୀ ରସ 4 ଚାମଚ ପ୍ରତ୍ୟେକ। ଏଥିରୁ ଅଁଳା ରସରୁ 4 ଚାମଚ ଏବଂ ଘୃତକୁମାରୀ ରସରୁ 4 ଚାମଚ ଆପଣ ମାନେ ଆପଣ ସାଧାରଣତଃ ଖାଇବା ଉଚିତ, ସନ୍ଧ୍ୟାରେ ସେବନ କରିବେ। ଏବଂ ପାଞ୍ଚ ନମ୍ବର ହେଲା, ବେଲପତ୍ର ତ୍ରିପତ୍ର, ତିନି ତିନିଟିକିଆ ପତ୍ର ଚାରିଟି ସହ ନିମ୍ବପତ୍ର ପାଞ୍ଚଟି ସ୍ନାନ ପରେ ସେବନୀୟ। ଶାସ୍ତ୍ରୀୟ ଔଷଧ ଗୁଡ଼ିକ ସାଧାରଣତଃ ଆପଣଙ୍କର କ'ଣ କ'ଣ ନା, ବସନ୍ତ କୁସୁମାକର ରସ, ମେହାନ୍ତକ ବଟି, ମଧୁନାଶିନୀ ବଟି, ଚନ୍ଦ୍ରପ୍ରଭା ବଟି, କର୍ପୂରାଦି ମୋଦକ ଇତ୍ୟାଦି ଇତ୍ୟାଦି। ଏଲୋପାଥି, ଡାଇବେଟିସ୍ ପାଇଁ ଏଲୋପାଥିକ୍ ମେଡିସିନ ସାଧାରଣତଃ କ'ଣ ମାନେ ଗ୍ଲିମେପ୍ରାଇଡ୍, ଆମର ଆପଣଙ୍କର ଟ୍ରେଡ୍ ଇଏ ହେଉଛି ଆମାରିଲ, ମାର୍କେଟରେ ମିଳୁଛି। ଗ୍ଲାଇଜାଇଡ୍, ଗ୍ଲୁକୋଟ୍ରୋଲ ବି ମିଳୁଛି। ଆପଣ ଗ୍ଲିପିଜାଇଡ୍, ମେଟଫର୍ମିନ୍। ଏଇ ମେଟଫର୍ମିନ୍ଟି ସବୁଠାରୁ ବହୁଳ ଚର୍ଚ୍ଚିତ ଔଷଧ ଏଟା, ଆପଣ ଏଟା ଖାଇବା ଉଚିତ। ଆଚ୍ଛା, ତାପରେ ସଲଫୋନିଲୁରିଆ, ଗ୍ଲିପିଜାଇଡ୍ ହେଉଛି ଆପଣ ଟ୍ରେଡ୍ ନେମ୍। ତାପରେ ଇନ୍ସୁଲିନ୍, ଆପଣ ଯଦି ବେଶୀ ହେଲା ତାପରେ ଇନ୍ସୁଲିନ୍ ନେବେ, ଡାକ୍ତରଙ୍କୁ ପରାମର୍ଶ କରିକି ଆପଣ ନେବେ। Lastly, metformin is the safest and effective drug of allopathic. ଆଚ୍ଛା, ଆପଣ ଏଇ ଯେଉଁ ଡାଇବେଟିସ୍ ଟିକେ ଭଲ କରିବା ପାଇଁ ଆମେ ଗୋଟେ ପ୍ରେସକ୍ରିପସନ୍ ତିଆରି କରିଛୁ। ତା ହେଲା, ଚନ୍ଦ୍ରପ୍ରଭା ବଟି 500 ମିଲିଗ୍ରାମ ଦିନକୁ ଦୁଇଥର କଲରା ରସ 4 ଚାମଚ ଖାଇବେ। ବସନ୍ତ କୁସୁମାକର ରସ 200 ମିଲିଗ୍ରାମ ଦିନକୁ ଦୁଇଥର କଞ୍ଚା ଧାତ୍ରୀ ଅଁଳା ରସ 4 ଚାମଚ ଖାଇବେ। କର୍ପୂରାଦି ମୋଦକ, ଯୋଉଟାକି ଶର୍କରାହୀନ। କର୍ପୂରାଦି ମୋଦକ ସାଧାରଣତଃ ଆପଣଙ୍କର ତା ଦେହରେ ଶର୍କରା ପଡ଼ିଥାଏ। ତେଣୁ ଶର୍କରା ବିହୀନ ବା ମିଠା ବିହୀନ ଯୋଉ ସୁଗାର ଫ୍ରି କର୍ପୂରାଦି ମୋଦକ ମିଳୁଛି ମାର୍କେଟରେ, ଆପଣ ତାକୁ ଆଣିକି 10 ଗ୍ରାମ ଲେଖାଏଁ ଦିନକୁ ଦୁଇଥର ଘୃତକୁମାରୀ ସୋରସ 4 ଚାମଚ ସହ ଖାଇବେ ବା 5 ଚାମଚ ସହ ଖାଇବେ। ଆଚ୍ଛା, ଜାମୁକୋଳି ଚୂର୍ଣ୍ଣ 10 ଗ୍ରାମ ଦିନକୁ ଦୁଇଥର ହଳଦୀ ଅଧା ଚାମଚ ସହ ଖାଇବେ। ଏବଂ ମୁଖ୍ୟତଃ ଆପଣ ଜଣାଇ ଦିଆଯାଉଛି, ଏ ସମସ୍ତ ଔଷଧ ବଜାର ବା ମାର୍କେଟରେ ଆୟୁର୍ବେଦ ଔଷଧ ଦୋକାନରେ ଉପଲବ୍ଧ। ଆୟୁର୍ବେଦ ଏବଂ ଆଧୁନିକ ଏଲୋପାଥିକ ଔଷଧ ଡାକ୍ତରଙ୍କ ବିନା ପରାମର୍ଶରେ ନେବା ଅନୁଚିତ। ସାଧାରଣତଃ ଖାଦ୍ୟରେ ଖାଦ୍ୟ ପ୍ରାଣ ଭିଟାମିନ୍ ବି, ଭିଟାମିନ୍ ଏ, ସାଧାରଣତଃ ଖାଦ୍ୟରେ ଖାଦ୍ୟ ପ୍ରାଣ ଭିଟାମିନ୍ ଗୁଡ଼ିକ ହେଲା vitamin A, vitamin B complex ଅର୍ଥାତ୍ B1, B2, B6, B12, vitamin C, vitamin D, vitamin E ଏବଂ ଭିଟାମିନ୍ କେ। ଏ ସମସ୍ତକୁ ଲକ୍ଷ୍ୟ ରଖି ମୋ ତରଫରୁ ମୁଁ ଯେତିକି ମୋର ଜ୍ଞାନ ଭିତରୁ ଗୋଟେ ଡାଏଟ୍ ଚାର୍ଟ ଡାଇବେଟିସ୍ ରୋଗୀମାନଙ୍କ ପାଇଁ ତିଆରି କରିଛି। ମୁଁ ଆପଣଙ୍କୁ ମୋ ବହିଟି ଦେଖେଇବି। ଆପଣ ସେ ବହିଟି ବି ଆପଣ ଓଡ଼ିଶା ବୁକ୍ ଏମ୍ପୋରିୟମରୁ, କଟକରୁ ଆପଣ ପାଇପାରିବେ ବା ମୋର ଯୋଉ ମୋବାଇଲ ନମ୍ବରଟି ଦେଇଛି, 9438335897, ଆପଣ ମୋତେ କଣ୍ଟାକ୍ଟ କଲେ ମୁଁ ସେ ବହିଟିକି ଆପଣଙ୍କୁ ଦେଇପାରିବି। ମୁଁ ବର୍ତ୍ତମାନ ଦେଖେଇବି। ଆପଣ ଡାଏଟ୍ ଚାର୍ଟଟି ବର୍ତ୍ତମାନ ଶୁଣି ନିଅନ୍ତୁ, ତାପରେ ମୁଁ ବହିଟିକି ଦେଖେଇବି। ଡାଏଟ୍ ଚାର୍ଟ ଫର୍ ଡାଇବେଟିକ୍ ହେଲା ମଧୁମେହ ଖାଦ୍ୟ ରୋଗୀର ଖାଦ୍ୟ ସାରଣୀ। ସାଧାରଣତଃ ଏକ ସୁସ୍ଥ ମନୁଷ୍ୟ 1700 ମାଇକ୍ରୋ କ୍ୟାଲୋରି ଯୁକ୍ତ ଖାଦ୍ୟ ଖାଇବା ଉଚିତ। ମାତ୍ର ଏକ ଡାଇବେଟିସ୍ ରୋଗୀ ତାର ଅଧା ଅର୍ଥାତ୍ 800ରୁ 900 ମାଇକ୍ରୋ କ୍ୟାଲୋରି ଯୁକ୍ତ ଖାଦ୍ୟ ଖାଇବା ଉଚିତ। ଆଉ ସକାଳ ଜଳଖିଆରେ କ'ଣ ଖାଇବା? ନିରାମିଷାସୀ ମାନଙ୍କ ପାଇଁ ଗୋଦୁଗ୍ଧ ଗୋଟିଏ କପ୍ ବା 200 ମିଲିଗ୍ରାମ, ରୁଟି ଦୁଇଟି ବା 100 ଗ୍ରାମ, ଲହୁଣୀ ବା ବଟର 1 ଚାମଚ, ପରିବା ସୁପ୍ ବା ଭେଜିଟେବଲ ସୁପ୍ 1 ଚାମଚ। ଆମିଷାସୀ ଲୋକମାନଙ୍କ ପାଇଁ ବା ନନ୍ ଭେଜିଟେରିଆନଙ୍କ ପାଇଁ କୁକୁଡ଼ା ଅଣ୍ଡା ବା ହେନ୍ ଏଗ୍ ଗୋଟିଏ, ପରିବା ସୁପ୍ 1 କପ୍, ରୁଟି ଗହମ ବା ବାଜରାର ରୁଟି, ଅଲଗା କୌଣସି ଏଥିରେ ରୁଟି ଆପଣ ଖାଇବେ ନାହିଁ, ଯୋଉଟାକି ଏଇଟା absorbent, both are the absorbents. ରୁଟି ଆପଣ ଯଦି ଖାଇବେ ତାହେଲେ ଆପଣଙ୍କର ଗ୍ଲୁକୋଜ ଲେଭେଲ ମେଣ୍ଟେନ୍ ହେବାରେ ସେ ସାହାଯ୍ୟ କରିବ। ରୁଟିଟି ଆପଣ ଦିନରେ ଦୁଇଟି ଖାଇବେ, ଲହୁଣୀ ବା ବଟର 1 ଚାମଚ ଖାଇବେ। ବର୍ତ୍ତମାନ ମଧ୍ୟାହ୍ନ ଭୋଜନ। ଏଇଟା ଗଲା ତ ଆପଣଙ୍କର ସକାଳ ବ୍ରେକଫାଷ୍ଟ। ବର୍ତ୍ତମାନ ମଧ୍ୟାହ୍ନ ଭୋଜନ ଆପଣ ଖାଇବା। ମଧ୍ୟାହ୍ନ ଭୋଜନ ନିରାମିଷାସୀ ମାନଙ୍କ ପାଇଁ ରୁଟି ଗହମ ବା ବାଜରା ତିନିରୁ ଚାରିଟି, ବିଭିନ୍ନ ପରିବା ବା ସୁପ୍, ମିକ୍ସ ଭେଜ୍ ସୁପ୍ 1 କପ୍, ଫୁଲକୋବି ତରକାରୀ 1 କପ୍, ଡାଲି 1 କପ୍, ସାଲାଡ଼, ଟମାଟୋ, କାକୁଡ଼ି ଇତ୍ୟାଦି, ଯେଉଁ ପିଆଜ ଇତ୍ୟାଦି ଯେଉଁ ସାଲାଡ଼ 100 ଗ୍ରାମ ଖାଇବେ। ଦହି 1 କପ୍ ଖାଇବେ। ଖାଦ୍ୟ ଖାଇସାରିଲା ପରେ ସର୍ବଦା ଉଷୁମ ପାଣି ବା ଲ୍ୟୁକୱାର୍ମ ୱାଟର 2ରୁ 3 ଗ୍ଲାସ୍ ପାନ କରିବା ଉଚିତ। ଆମିଷାଶୀ ମାନେ କ'ଣ ଆପଣଙ୍କର ଡିନର ନା ଲଞ୍ଚରେ କ'ଣ ଖାଇବେ? ଆମିଷାଶୀ, ନନଭେଜ୍ ମଧ୍ୟାହ୍ନ ଭୋଜନ କ'ଣ ଖାଇବେ? ରୁଟି ବା ରୁଟି ହେଉଛି ଗହମ, ବାଜରାରୁ ତିଆରି ରୁଟି ଆପଣ ଖାଇବେ ତିନିରୁ ଚାରିଟି। କୁକୁଡ଼ା ମାଂସ ସୁପ୍ ଆପଣ 1 କପ୍ ଖାଇବେ। କୁକୁଡ଼ା ମାଂସ ତରକାରୀ 50 ଗ୍ରାମ ରୁ ବେଶୀ ଖାଇବେ ନାହିଁ, କାରଣ ଏହା ସୁପାଚ୍ୟ ନୁହେଁ। ତେଣୁ ଆପଣ ଯଦି ଖାଆନ୍ତି, ତାହେଲେ 50 ଗ୍ରାମ ଭଳି ଆପଣ ଇଏ ଚିକେନ କରି ଖାଇପାରିବେ। ମିଶ୍ରଣ ବା ମିକ୍ସ ଭେଜ୍ ତରକାରୀ 1 କପ୍ ଆପଣ ଖାଇବେ। ବର୍ତ୍ତମାନ ଯିବା ସନ୍ଧ୍ୟା ଜଳଖିଆ, ଇଭିନିଂ ଟିଫିନ୍ ରେ। ସାଧାରଣତଃ ସନ୍ଧ୍ୟାରେ ମଳତ୍ୟାଗ ପରେ ସାନ୍ଧ୍ୟ ଭ୍ରମଣ ବା ଇଭିନିଂ ୱାକ୍ ଅତି କମରେ 1 ଘଣ୍ଟା କରିବା ଉଚିତ, ଝାଳ ଯେପରି ବାହାରିବ। ତାପରେ ଗୋଟିଏ କଲରା 50 ଗ୍ରାମର ରସ, ଜୁସ୍ ପାନ କରିବା ଉଚିତ। ତତ୍ସହ ଉଷୁମ ଜଳ ପାନ କରିବା ଉଚିତ। ତାପରେ ସନ୍ଧ୍ୟା ପ୍ରାର୍ଥନା ଓ କୀର୍ତ୍ତନ କରି ସାରି, କୀର୍ତ୍ତନରେ ଆପଣ ନାଚିବା ଉଚିତ ଟିକେ ଝାଳ ବାହାରିବା ପାଇଁ। ତାଳି ମାରିବା ଉଚିତ। ଆକୁ ପ୍ରେସର ହେଇକି ଆପଣଙ୍କ ଦେହରେ ବହୁତ ରୋଗ ଭଲ ହେଇଯିବ। ଆପଣ କରି 5ଟାରୁ 6ଟା ମଧ୍ୟରେ ଜଳଖିଆ, ଟିଫିନ୍ କରିଦେବା ଉଚିତ। ବର୍ତ୍ତମାନ ଆମେ ଦେଖିବା ନିରାମିଷାଶୀ ସନ୍ଧ୍ୟା ଜଳଖିଆ କ'ଣ କରିବେ ନା ମାନେ ଗୋଦୁଗ୍ଧ ବା ଗାଈ କ୍ଷୀର ପିଇବେ। ଅଲଗା କିଛି କ୍ଷୀର ପିଇବେ ନାହିଁ। ଯଦି ଆପଣଙ୍କୁ ଗ୍ୟାସ୍ ହେଉଥାଏ, ତାହେଲେ ତା ଦେହରେ ଶୁଣ୍ଠି ମିଶେଇକି ଆପଣ ପିଇବେ। ଏବଂ ଯଦି ଆପଣଙ୍କୁ ଯଦି ତାପରେ ବି ଯଦି ଆପଣଙ୍କୁ ଅସୁବିଧା କିଛି ହେଉଛି, ତାହେଲେ ଆପଣ ଛେନା କରିକି ଆପଣ ଖାଇପାରିବେ। ଗୋଦୁଗ୍ଧ 1 କପ୍, ଅର୍ଥାତ୍ 200 ମିଲିଗ୍ରାମ, 200 ml। ଆଚ୍ଛା, ସୁଗାର ଫ୍ରି ବିସ୍କୁଟ ପାଞ୍ଚଟି ଖାଇବେ ଆପଣ। ଆମିଷାଶୀ ମଧ୍ୟ ସେଇଭଳି ଗୋଦୁଗ୍ଧ 1 କପ୍ ଏବଂ ସୁଗାର ଫ୍ରି ବିସ୍କୁଟ ପାଞ୍ଚ ଖଣ୍ଡ ଖାଇବେ। ବର୍ତ୍ତମାନ ଆମେ ଦେଖିବା ରାତ୍ରି ଭୋଜନ। ନିରାମିଷ ରାତ୍ର ଭୋଜନ ବା ଭେଜ୍ ଡିନର ଲୋକ ଯେଉଁମାନେ ଖାଆନ୍ତି, ସେମାନେ କ'ଣ କ'ଣ ଖାଇବେ? ଟମାଟର ପରିବା ସୁପ୍ ବା ମିକ୍ସ ଭେଜ୍ ସୁପ୍ ଆପଣ ଗୋଟିଏ କପ୍ ବା 200 ମିଲି ml ପିଇବେ। ଉଷୁମ ଉଷୁମ ପିଇବେ, ଥଣ୍ଡା ମୋଟେ କରିବେ ନାହିଁ। ଉଷୁମ ଉଷୁମ ପିଇବେ। ବନ୍ଧାକୋବି, ଅମୃତଭଣ୍ଡା, ଝୁଡ଼ଙ୍ଗ, ବିନ୍ ଆଦି ପରିବା ତରକାରୀ 2 କପ୍ ଆପଣ ଖାଇବେ। ଏବଂ ରୁଟି ରାତିରେ ବହୁତ କମ୍ ଖାଇବେ, ଦୁଇଟି। ତେଣୁ ଦୁଇଟି କୁହାଯାଇଛି, ସେଇ ଗହମ ବାଜରା ରୁଟି ଆପଣ ଖାଇବେ। ଆମିଷାଶୀ ରାତ୍ର ଭୋଜନ ହେଲା, ଆମିଷାଶୀ ମାନଙ୍କ ପାଇଁ ରାତ୍ର ଭୋଜନ, ଆମିଷ ଖାଦ୍ୟ ଖାଇବା ରାତ୍ରରେ ଅନୁଚିତ। ତଥାପି ଆପଣ ଯଦି ଆମିଷାଶୀ ଲୋକ ହେଇଥାନ୍ତି, ନନଭେଜ୍ ହେଇଥାନ୍ତି, ନନଭେଜ୍ ଡିନରରେ ଆପଣ କ'ଣ କରିବେ? କୁକୁଡ଼ା ମାଂସର ଗରମ ସୁପ୍ ବା ଚିକେନ ୱାର୍ମ ସୁପ୍ ଗୋଟେ କପ୍ ପିଇବେ। ମିକ୍ସ ପରିବା ତରକାରୀ ବା ମିକ୍ସ ଭେଜ୍ କରି 2 କପ୍ ପିଇବେ। ରୁଟି ସେଇ ଗହମ ବାଜରାର ରୁଟି ଦୁଇଟି ଖାଇବେ। ଶେଷରେ ମୁଁ ଆପଣଙ୍କୁ ଧନ୍ୟବାଦ ଦିଏ, ଆପଣମାନେ ଏତେ ସମୟ ମୋର ୟୁଟ୍ୟୁବ୍ ଚ୍ୟାନେଲଟିକୁ ଦେଖିଛନ୍ତି। ଆପଣଙ୍କ ଯଦି କୌଣସି, ପୁଣି ମଧ୍ୟ କହୁଛି, ଯଦି ଆପଣଙ୍କର କୌଣସି ଡାଉଟ୍ ଥାଏ, ଏ ବିଷୟରେ କି ଜାଣିବାକୁ ଚାହାନ୍ତି, ତାହେଲେ ମୋତେ ମୋର ମୋବାଇଲ ନମ୍ବର ମୁଁ ଆଉଥରେ କହିଦେଉଛି, 9438335897କୁ ମୋତେ ଫୋନ୍ କରି ଜଣାନ୍ତୁ। ଏବଂ ମୁଁ ମୋର ଯେଉଁ ବହିଟି ଆପଣଙ୍କୁ ଦେଖାଉଛି, ସେ ବହିଟି ମୋର, ଆପଣ ଏଇ ବହିଟିକି ଆପଣ ମାର୍କେଟରୁ ପାଇପାରିବେ। ମୋ ନିଜ ଲେଖା ବହିଟି ଏଟା। ତେଣୁ ନିଜ ଲେଖା ବହିଟି ଏଟା। ତେଣୁ ଏଇଟାକୁ ଆପଣ ଯେତେ ପାରିବେ ଇଏ କରିପାରିବେ। ୟା ଦେହରେ ମୁଁ ଆପଣଙ୍କୁ ଗୋଟେ ଡାଇଟ୍ ଚାର୍ଟ, ଡାଇବେଟିସ୍ର ଡାଏଟ୍ ଚାର୍ଟ ମୁଁ ଆପଣଙ୍କୁ ଦେଇଛି। ୟା ଦେହରେ ଆପଣ ଦେଖନ୍ତୁ, ଏଇ ଡାଏଟ୍ ଚାର୍ଟକି ଆପଣ ସ୍କ୍ରିନସଟ୍ କରିକି ନେଇଯାଇପାରିବେ। ତେଣୁ ଆପଣ ଏଇଟା ଗୋଟେ ଡାଏଟ୍ ଚାର୍ଟ। ଆପଣ, ମୁଁ ତ ଡାକି ଦେଇଛି, ତାପରେ ବି ଆପଣ ସ୍କ୍ରିନସଟ୍ କରିକି ଏଟାକୁ ନେଇଯାଇପାରିବେ। ବା ଏଇ ବହିଟିକି ଆପଣ, ମୋର ଏ ବହିଟି ଓଡ଼ିଶା ବୁକ୍ ଏମ୍ପୋରିୟମ୍ ଦ୍ୱାରା ତିଆରି, ମାନେ ପବ୍ଲିଶ କରାଯାଇଛି। ତେଣୁ ଦୟାକରି ଏଇ ବହିଟିକି ଯଦି ଆପଣ ପାଇବାକୁ ଚାହାନ୍ତି, ଆପଣ ଓଡ଼ିଶା ବୁକ୍ ଏମ୍ପୋରିୟମ୍ କଟକରେ ଆପଣ ପାଇପାରିବେ। ତା ଆଡ୍ରେସରେ, ବାଦାମବାଡ଼ି ଆଡ୍ରେସରେ ଆପଣ ଯଦି ଓଡ଼ିଶା ବୁକ୍ ଏମ୍ପୋରିୟମ୍ ବାଦାମବାଡ଼ିରୁ ଆପଣ ନେଇପାରିବେ ବା ମୋତେ ଯଦି ଫୋନ୍ କରିବେ, ତାହେଲେ ମୁଁ ଦେଇପାରିବି। ଶେଷରେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଡକ୍ଟର ଅନିଲ୍ସ ହେଲ୍ଥ ଟକ୍ ଟ୍ରିଟମେଣ୍ଟକୁ ସବସ୍କ୍ରାଇବ୍ ଓ ଲାଇକ୍ କରିବେ ନିଶ୍ଚୟ। ଏହି ଆଶା ବିଶ୍ୱାସ ନେଇ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ଆପଣଙ୍କ ପରିବାରର ତଥା ସମସ୍ତ ବିଶ୍ୱବାସୀଙ୍କର ଶରୀର ରୋଗମୁକ୍ତ ହୋଇ ସତର ଅନୁଗାମୀ ହେଉ, ଏତିକି ବିଶ୍ୱାସରେ ରହୁଛି। ଧନ୍ୟବାଦ, ନମସ୍କାର, ଧନ୍ୟବାଦ।